ପିଲାମାନେ ଆଜି ଆମେ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଲା ଲବକୁଶ। ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ। ଲୋକମାନଙ୍କର କଥା ଶୁଣି ସେ ସୀତାଙ୍କୁ ବଣକୁ ପଠାଇ ଦେଲେ। ସୀତା ବଣ ଭିତରେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହିଲେ। ଋଷିଙ୍କ ଆଶ୍ରମରେ ଲବକୁଶଙ୍କ ଜନ୍ମ ହେଲା। ଦୁହେଁ ଋଷିଙ୍କ ଆଶ୍ରମରେ ବଡ଼ ହେଲେ। ଋଷିଙ୍କ ପାଖରେ ବସି ବେଦ, ଉପନିଷଦ, ପୁରାଣ ସବୁ ପଢ଼ିଲେ। ଲବକୁଶ ରାଜକୁମାର ଥିଲେ। ଋଷି ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଚଳାଇବା ଶିଖାଇଲେ। ଦୁଇ ରାଜକୁମାର ଖୁସିରେ ଋଷି ଆଶ୍ରମରେ ରହିଲେ। ଦିନେ ଲବକୁଶ ଆଶ୍ରମ ପାଖରେ ସୁନ୍ଦର ଘୋଡ଼ାଟିଏ ଦେଖିଲେ। ସେମାନେ ଘୋଡ଼ାଟିକୁ ବାନ୍ଧି ଦେଇ ଖେଳିଲେ। ସେଇଟି ରାମଚନ୍ଦ୍ରଙ୍କର ଯଜ୍ଞର ଘୋଡ଼ା ଥିଲା। ଘୋଡ଼ାକୁ ଖୋଜି ଖୋଜି ଅଯୋଧ୍ୟାର ସୈନ୍ୟମାନେ ସେଠାରେ ଆସି ପହଞ୍ଚିଲେ। ଲବକୁଶ ସେମାନଙ୍କୁ ଘୋଡ଼ା ଦେଲେ ନାହିଁ। ଯୁଦ୍ଧ ହେଲା। ଯୁଦ୍ଧରେ ଅଯୋଧ୍ୟାର ସୈନ୍ୟମାନେ ହାରିଗଲେ। ରାମ ଲକ୍ଷ୍ମଣ ସମସ୍ତେ ଅଚେତ ହୋଇଗଲେ। ଲବକୁଶ ହନୁମାନଙ୍କୁ ଦଉଡ଼ିରେ ବାନ୍ଧି ଘୋଡ଼ା ସହିତ ମା ସୀତାଙ୍କ ପାଖକୁ ନେଇଗଲେ। ସୀତା ସବୁ କଥା ଶୁଣି ବହୁତ କାନ୍ଦିଲେ। ବାଲ୍ମୀକି ଋଷି ମନ୍ତ୍ରଜଳ ପକାଇ ରାମ, ଲକ୍ଷ୍ମଣ ଓ ସମସ୍ତ ସୈନ୍ୟଙ୍କୁ ଚେତା କରାଇଦେଲେ। ହନୁମାନଙ୍କ ଦଉଡ଼ି ଖୋଲିଦେଲେ। ଯଜ୍ଞ ଘୋଡ଼ାକୁ ଫେରାଇ ଦେଲେ। ସେ କହିଲେ, ତୁମେ ସବୁ ଅଯୋଧ୍ୟା ଫେରିଯାଅ। ମୁଁ ଲବକୁଶଙ୍କୁ ନେଇ ଯଜ୍ଞ ଦିନ ଅଯୋଧ୍ୟା ଯିବି। ବାଲ୍ମୀକି ଲବକୁଶଙ୍କୁ ନେଇ ଅଯୋଧ୍ୟା ଗଲେ। ରାମଚନ୍ଦ୍ରଙ୍କ ଯଜ୍ଞ ପାଖରେ ସେମାନେ ବସିଲେ। ସୁନ୍ଦର ସ୍ୱରରେ ରାମାୟଣ ଗାଇଲେ। ଅଯୋଧ୍ୟାର ଲୋକମାନେ ସେମାନଙ୍କୁ ବହୁତ ପ୍ରଶଂସା କଲେ। ରାଜା ରାମଚନ୍ଦ୍ର ବାଲ୍ମୀକିଙ୍କୁ ଲବକୁଶଙ୍କ ବିଷୟରେ ପଚାରିଲେ। ବାଲ୍ମୀକି କହିଲେ, ସେମାନେ ତୁମର ପୁଅ। ଲବକୁଶ ରାମଙ୍କ ପାଦ ତଳେ ମୁଣ୍ଡ ଲଗାଇ ପ୍ରଣାମ କଲେ। ରାମ ଖୁସିରେ ସେମାନଙ୍କୁ କୁଣ୍ଢାଇ ପକାଇଲେ।